এবিরত সাধন ব্রাহ্মণ মধ্যে অতিমহী কিন্তু মহামন্ত্রী মহারাজ যাহি রাজা দেবতার মর্যাদা দিয়ন্তি নহে কেন হয়েছি দুর্বার রাক্ষস মহারাজ মহামন্ত্রী মহারাজ যুগে যুগে দেবতা মানে দানব ମାନଙ୍କୁ କରିଛନ୍ତି ପ୍ରତାରଣା ମହାରାଜ ମନେ ପକାଅ ମହାମନ୍ତ୍ରୀ ମହାରାଜ ଯେତେବେଳେ ହେଲା ସମୁଦ୍ର ମନ୍ଥନ ମହାରାଜ ଦାନବ ମିଶିବାରେ ସମୁଦ୍ର ମନ୍ଥନ ନିଜେ ମହାରାଜ ସମୁଦ୍ର ମନ୍ଥନ ନିର୍ଗତ ହେଲା ଐରାବତ ହସ୍ତି ପାରିଜାତ ପୁଷ୍ପ ରମ୍ଭ ମେରକ ଉର୍ବଶୀ ଅନେକ ଧରାନ୍ତ୍ର ହରିଦେଲା ମହାରାଜ ନିର୍ଗତ ହେଲା ଅମୃତ ମଧ୍ୟ କିନ୍ତୁ ମହାମନ୍ତ୍ରୀ ମହାରାଜ ଅଧିକାରୀ ହେଲେ ଦେବତା ସତରେ ମହାରାଜ ଦାନବ କୁଳକୁ କଲେ ପ୍ରତାରଣା ଦେଇଗଲେ ବିଷ ମହାମନ୍ତ୍ରୀ ମହାରାଜ ଦାନବ ମିଶି ଯଦି କରିଥିଲେ ସମୁଦ୍ର ମନ୍ଥନ ମହାରାଜ ତୁହେ କରିଥିଲେ ପରିଶ୍ରମ ତାହେଲେ ମହାମନ୍ତ୍ରୀ ମହାରାଜ କାହିଁକି ଦେବତାମାନେ ସମସ୍ତେ ଫଳପ୍ର ଏବଂ ଅମୃତର ହେଲେ ଅଧିକାରୀ ଆଉ ଦାନବ ମାନଙ୍କୁ କଲେ ପ୍ରତାରଣା ଚନ୍ଦ୍ରିତା ବିରୋଧ ସାଧନ ଗୋପୀ ଗୋପୀ କରି ସମସ୍ତ ଦେବତା ମାନଙ୍କୁ ନେବ ପ୍ରତିଶୋଧ ମହାମନ୍ତ୍ରୀ ମହାରାଜ ଇନ୍ଦ୍ରକୁ ଘଟାଇବ ତୋର କିଙ୍କରେ সমস্ত 33 কোটি দেবতা প্রতি নেব চরণ কিঙ্করে নিশ্চয় বানর গন্ধর্ব কিন্নর ସମସ୍ତଙ୍କୁ ଘଟାଇବି ନାହିଁ ଚରଣ କିଙ୍କରେ ଏହା ମହାମନ୍ତ୍ରୀ ଏକ ଛତ୍ର ବିସ୍ଫୋର ହେବ ଏ ବିରତ ସାଧନ ସ୍ୱର୍ଗ তিনি পুরা করিব জয় মহাদেব